ମୁଁ ମାନସ ନିରଞ୍ଜନ ମହାନ୍ତି, ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ନିକଟସ୍ଥ ନୁସ୍ତା ଗ୍ରାମର ବୀରକିଶୋର ମହାନ୍ତିଙ୍କ ପୁଅ। ମୁଁ 2013 ମସିହାରେ ମମତା ମହାନ୍ତିଙ୍କୁ ବିବାହ କରିଥିଲି। 2016 ମସିହାରେ ସେ ଅରୂପ ମହାନ୍ତ ସହିତ କେଉଁଆଡ଼େ ପଳେଇଥିଲା। 2018 ମସିହାରେ ସେ ଗୋଟେ ପୁଅଟେ ଧରି ଆସି ଆମ ଘରେ ପହଞ୍ଚିଲା। ମୁଁ ଏଥିପାଇଁ ଯାଜପୁର ଫ୍ୟାମିଲି କୋର୍ଟରେ ତା ନାଁରେ ଡିଭୋର୍ସ ଆପ୍ଲାଏ କରିଛି ଏବଂ DNA ଟେଷ୍ଟ ପାଇଁ ମଧ୍ୟ ପିଟିସନ୍ ଦାୟର କରିଛି। କିନ୍ତୁ ସେ ଗୋଟେ ମିଛ କେସ୍ ଚଣ୍ଡିଖୋଲ କୋର୍ଟରେ ଦାୟର କରିଛି ଆଉ 13 ତାରିଖ ଦିନ ସେ ଆସି ଆମ ଘରେ ତାଲା ଭାଙ୍ଗି ପଶିଛି ଆଉ ଜିନିଷପତ୍ର ଲୁଟ୍ କରିଛି। ଆପଣମାନେ ମୋତେ ସହଯୋଗ କରନ୍ତୁ, ଏତିକି ମୋର ପ୍ରାର୍ଥନା।